ଖାଇବୁ ଖାଇବୁ ରହ ଚାଟିଛି ଖାଉ ଖାଉ काय बनवतो चलो ନେ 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 ते बढिया खाଇବା ନ ଦେଇକି ନା ଖାଉଛନ୍ତି ପରା ଆଜ୍ଞା ଶୁଣୁ नाही ଗୋଡ଼ରେ ବସିବ ନେ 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 खा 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 ଖାଅ खा ତମେ ଖାଅ ଆରେ ଦିଅ ନା ଆଉ କେବେ ଖାଇଛି କେତେ ପାତିଲଟା ଦେଇ ଦେଉଛନ୍ତି କେତେ ଆମ ତ ଖବରଟା ସାଙ୍ଗେ ଫୁଟିଲା ମାନେ ଇଏ କି ନାଚ ଇସ୍ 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 ବନ୍ଦ କର